বুঝুটি নানি দাও পড়ি বুঝুটি তলে পড়ে গলে ভাত কেবল মাটি জয় মাত কালিকা তোর উড়ে পতাকা আলো উড়ে পতাকা তোরা হুই নিয়ে যাবে রাজা বালিকা ডাকিয়ে ছাতিরে ছনকা মারি দেলা কাশিয়ে মৌসা গোবিনাথ ডাকিয়ে ছাতিরে ছনকা মারি দেলা কাশিয়ে ছাতি মন সত সত ছাতি মদক মন সত সত এ দুনিয়া কুয়ারে দুনিয়া ଆଉ ଦେଖିଥିଲେ ମାରିଥାନ୍ତି ପହର ଦିଏ ମଉସାରେ ଦିନ ଡାକିଲା କିଏ ବିଭାଗର ମଉସମ 12 ବରଷ ସାତ ମଙ୍ଗଳାରୁ ଛାଡ଼ି ଗଲେ ବିଦେଶ ଆଉ ଏକ ନମ୍ବର ଝିଅ ମୁଁ ଜାଣେ ନା ସିଏ ମଉସାରେ ଦିନ ଡାକିଲା କିଏ ଫୁଟା ମଲି ମୁଁ ପଟୁଆ ପତର ପାଶେ ନାଇବ ଝୁଣ୍ଟିଆ କଲା ଗହର ସଜା ଫୁଟା ମଲି ମୁଁ ପଟୁଆ ପତର ପାଶେ ନାଇବ ଝୁଣ୍ଟିଆ କଲା ଗହର ଏରେ ଧାରୁ ରାତିରେ ଘର ଭଙ୍ଗା କୁକୁର ଏରେ ଧାରୁ ରାତିରେ ଘର ଭଙ୍ଗା କୁକୁର ଏ ମଉସା ଝରଳିଆ ଆଉ ନ ବୋଲେ ତୋର ଖଣ୍ଡିଏ ନ ଦେଲା କିଏ পুলিরে যেতে বচারি পিলা পাইয়া হুয়তি দেখি মগুলি ভুলা মাথা পুলিরে যেতে বচারি পিলা পাইয়া হুয়তি দেখি মগুলি ভুলা কিয়ে ভিড়ই কানি কিয়ে ডাকই নানি কিয়ে ভিড়ই কানি কিয়ে ডাকই নানি আর চিঠি পত্র খন্ডিয়ে নেবে না কিয়ে ও চারে দিন ডাকিয়া কিয়ে মতে পড়ে ডাকরা ঘর পকাই আসিছি ঘর পহরা কাহিকি শান্তে মতে পড়ে ডাকরা ঘর পকাই আসিছি ঘর পহরা এ জন্য সমাজরে লাজ শরমে মরে এ জন্য সমাজরে লাজ শরমে মরে এ অভিযান করলা আর হাতে ওরা দেই মু দান্দরে যায় মৌসারে দিন ডাকিলা কিয়ে ତମ ଗାଳି କରୁଥିଲି
କଣ ଆଉ ବାହାର ଦେବେ ଆଉ ଚିନ୍ତା ହବନି ଅକ୍ଷୟ ତାହେଲେ କହୁନି କିଛି ଶୁଣେ ହଁ କଣ ହେଲା କହୁନ ନାଇଁ ତ ମହଳିଆ କୁଆଡେ ଗଲେ ହଁ ବହୁତ ରାଗି ଅଛି କି ଘଟଣା ଡେରି ହେଇଗଲାଣି ହଁ ବହୁତ ରାଗି ଅଛି ସିଏ ଭାଇ ଘରେ ତ ରାନ୍ଧିବା କିଛି ନଥିଲା ଦେଇନଥିଲେ କିଛି ନେଇ ଆସିଲେ ତମ ହଳିଆ ପଚାରତେ କିଛି ନେଇନି ନା ଥିଲା ଏତିକି ଯାଇଥିଲେ ଏତିକି ହଉ ମୁଁ ହଳିଆ ସେତିକି ବସେଇ ଧରି ଆଇଲି ହଉ ଆଉ ଲାଗିଲେ ମୁଁ କଣ କରିବି ଜଲ୍ଦି ଡାକିଲେ ଖାଇବେ ଆରେ ଭାଇ ଘଟଣା ହେଇଗଲାଣି ଆଜି ନାଇଁ କଣ ହେଲା ଘଟଣା ଧରି ଆସିକିରି ମୁଁ ଏ ମାଥା ପୁଣି ସେ ଦହରେ ମାରେ ବୁଲୁଛି ତମେ କୁଆଡେ ଯାଇ ଶାଗ ତୁଲୁଥିଲ କି ଏ ବଡ ହେଲେ ଆଉ ମୁଁ ସେ ଦହିର ମାରେ ଯାଇ ବୁଲୁଛି ନାଇଁ ଗ ଏମିତି ନଟା କଣ୍ଟା ହେଲେ ଘୋଡ଼ା ଗଡ଼ି ସାଇଜ କର ହେଇ ଖାଇବ ନା ନାଇଁ କାଉରେ କାଉ ମୁଣ୍ଡରେ ଘୁଟୁଣା ଆରିରେ ଖାଉ ସାଉ ପାଇତି ଖାଇଲେ ଏ ଢୋଲିଆ ବୁଲ ଓଲେଇ ଘଟଣା ହଁ ଭାବିଲ କିଏ ଦେଖୁନି କହିଲ ନା ସାଙ୍ଗେ ସାଙ୍ଗେ ଗୋଡ଼ ସମାନ ବୁଝି ଠିଆ ବେଲେ କ୍यों ହେଲା ହଁ बोले दियो ଆମେ ତମ ଭାଇ ମାନଙ୍କର ଯୋଉ କର୍ମ ଦଉ ନାହିଁ ତମେ ମଳି ମୁଣ୍ଡିଆ ମଧ୍ୟ ତୁନି ପଡ଼ି ପାଇବ उल्ले डाकू डाली ତମେ କାହା କଥା ଶୁଣନି ଆମ ଘର କାମ ତମେ କର ଆମ ଭାଇ ମାନଙ୍କର ତମେ କରୁନ କରୁଛ ନା ନାଇଁ ନାଇଁ ଏତେ ଦିନ ଖାଇ ନାଇଁ हे मां जगदम्बा तो हाथ गुड़े लंबा लंबा गले संकट पड़ो भाजो ଆଉ କେମିତି ମୁଁ କିଛି ଫଲୋ କରିବି ଆଉ ଉଲା ଉଲା ଜଗଦମ୍ବା ତୋ ଗୋଡ଼ ହାତ ଲମ୍ବା ଲମ୍ବା ମିଳିଲା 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 दात गाड़ी दिया लक्ष्य है न्या ଏଇଟା କି ନାଟେ ଦେଲ एटा मुठी नि କେତେ ଧର जोड़े के थर ଗୋଟେ ଧର ତୁ କେତେ ଧର सब गोटे गोटे थर तार फिनाइल पके दी ଟିକେ ବତେଇ ଦେବୁ हे री बता लला ଦେଖୁଛୁ ଧର କାଇଟା ଗାଡ଼ିକି ଗୋଟେ ଡାଇଭର ତା ନାଟୁ ମୁଟୁ हे ଦିଲେ री हेम को डाकू ना बता देबो ବତେଇ ଦେବୁ କେମିତି ମାରୁ ନାହିଁ ହଁ ଆବୁଡ଼ା ପଡୁଛି ତ ଆଉଛୁ ହଁ ଆଉ ତ ଆବୁଡ଼ା ପଡୁ ମାରିବ ସେମାନେ ଭିଡ଼ିକି ଧରୁ ଏମିତି କଣ ଗପ ପୁରା ମାରୁ ଅବୁଡ଼ା ଉଡ଼ାରି ହେଇଗଲେ ହଁ ଆଉ ଭିଡ଼ି କେମିତି ମାରୁ ଅନେକ ଲୋକ ମାରୁ क्यों नहीं था ठोका लागे होती नहीं बतरे बतरे का ହଁ ଆଉ ଏମିତି ମାରୁ ହଁ ଏମିତି ଧପ ପୁରା ମାରୁ ଏମିତି ମାରୁ ଗୋଟେ ବାର ମାରୁ ମାରୁ ହାରିବ ଆଉ ଏମିତି ମାଟଣା ମାଇକିନା ମାଟ ଏମିତି ଠିକ୍ ମାରୁ ସେଦିନ କେମିତି ଛତିଆ ହେଇକି ଲାଗିଲା କେତେ ମକା ବାହାରିବ ଲାଗିଲା ରୋଲ ତୁ ହସିବ ए के मेंढा छाड़ दे लगो
ତମେ ସେଠି କଣ କରୁଥିଲ? ସେଠି ଆମର କଣ ତମେ ସଂସାର ଜାଗା ଜମି ଏ ଗାଁରେ ଏଡେ ବଡ ମଣ୍ଡପ କରାହେଇଛି ଆମର କୋଟ ଗାଁରେ ଯାଉଛି ଆମର ପୁଣିଆ ଲୋକ କଣ ହେଲା କ କଣଟା ଲୋ ଏଇଟା ପୋଡ ପିଠା ପୋଡ ପିଠା କେବେ କରୁଥିଲେ? କାଲି ରାତିରେ କାଇଁ ମୁଁ ଯାଇନି କିଥିରେ ଏକେଲା ତୋର ପୋଡ ପିଠା ଏଇ ତମେ ଯାଇନଥିଲା ନିତ୍ୟ ଅଧିକା ଯାଇଥିଲା ପରା କାଲି ରାତିରେ ତାଙ୍କେ କଣ କଲେ? ମୁଁ ବେଲି ତାଙ୍କୁ କୋଟିଲେ ଅଲଗାରେ ଏଥର ଜାଗା ଯୋଉ ଗାଁରେ ନାଟ ଭାଇ ମହାପୁର ବାବୁର ହଉଥିବ ପୋଡ ପିଠା କରିବ ତ ପେଲି ହଉ ପଡୁଥିବ ଆଉ ଟିକେ ଖତରା ଦିନ କାଟ କରି ପେଲି ନେଇ ଯାଆନ୍ତେ ଆଉ ଧରେ କି ଧରେ ତମେ ଖାଇବନି ଆଉ ରଖିଦାନ ସାୱାଣୀ ଅରୁ ଗୋଟେ ଗୋଟେ ଧରିଯିବା ସାୱାଣୀ ଦଲାଉ ଧରିଥିବା ଦି ଖଣ୍ଡ ଅଛି ହଁ ପୋକ ଯାଇକି ପରା ପିଠା କରିଯିବା ତାକୁ ହଁ ବାରିକାନି ନମ୍ରାକୁ ଧର ଧର ପାଣି ତମେ ବେକି ବେକି ଖାଇ ଦିଅ ତ ମଦନ ମାଣି ତମେ ବେକି ବେକି ଖାଇ ଦିଅ ତ ମଦନ ମାଣି तम घर सदेहरे चमकुनी हरियर बाप तम घर सदेहरे चमकुनी हरियर बाप मंदिरा खुंटी हरियर बाप मो सुंडी कर गली मंदिरा खुंटी हरियर बाप छोट मास हरियर बाप तमे दिने छाड़ी दिने घर को आस हरियर बाप तमे दिने छाड़ी दिने घर को आस हरियर बाप काली करथिली अंडीरी पिठा हरियर बाप आमे दिनरे माधर रात्रिरे कथा हरियर बाप आमे दिनरे माधर रात्रिरे कथा हरियर बाप ये क्या है लगा ये एम्बुलेंस डाक्टर क्या है क्यों है लो ये ना क्या ये बाबा ये क्या ना क्या किलो तो ये धन को उन बना ना ଖାଲି ଲୋକ ତାକେ ପଠେଇ ଦେଲେ ତୋରା ତଳୁ ଗଲାନି ଉପରୁ ଗଲାନି ତା ମଝିଆ କା ତୁଲେଇକି ରହିଗଲା ଏ ସାଉଣ୍ଡ କେମିତି ଜାଣିଲା କେତେ ତଲି ତ ଉଳି ପଇଲା ତଳୁ ଗଲା ଖାଇବାର ପ୍ରାଣଟା ପଇସା ଦେବେ ନୂଆ ନୂଆ ଟ୍ରେନିଂ